କରୋନା କାଳରେ ମହାନତା ପୁଣି ଥରେ ଚର୍ଚ୍ଚାରେ ଓଲିଉଡ଼ର ଷ୍ଟାର ଦମ୍ପତି ସିନେ କର୍ମଚାରୀଙ୍କୁ ସଭ୍ୟ ଅର୍ଚ୍ଚିତାଙ୍କ ସହାୟତା ଜୀବନ ଜୀବିକା ଉପରେ ପଡ଼ିଛି ପ୍ରଭାବୀ ମହାମାରୀର ପ୍ରଭାବ କରୋନାର କରାଳ କାୟାରେ କିଏ ନିଜ ଜୀବନ ହରାଉଛି ତ ଆଉ କିଏ ହରାଉଛି ନିଜର ପେଶା ଅର୍ଥାତ୍ ଜୀବିକା ଚଳଚ୍ଚିତ୍ର ଜଗତ ଏହାଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଏହି ଶିଳ୍ପ ସହ ଜଡ଼ିତ ତଳିଆ କର୍ମଚାରୀଙ୍କ ଜୀବନ ଜୀବିକା ଉପରେ ପଡ଼ିଛି ଏହାର ବିଶେଷ ପ୍ରଭାବ ମହାମାରୀ ପାଇଁ ଗଲା ଦେଢ଼ ବର୍ଷ ହେବ ବନ୍ଦ ପଡ଼ିଛି ସିନେମା ହଲ୍ ଫଳରେ ରୋଜଗାର ଅଭାବରୁ ନାନା ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତଳିଆ ସିନେ କର୍ମଚାରୀଙ୍କ ପରିବାର ଏଭଳି ସ୍ଥିତିରେ ଏହି ସିନେ କର୍ମଚାରୀଙ୍କ ପରିବାରକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଷ୍ଟାର ଦମ୍ପତି ସବ୍ୟସାଚୀ ଏବଂ ଅର୍ଚ୍ଚିତା କରୋନା ଆଉ ଲକଡାଉନର କଟକଣା ପାଇଁ ସିନେମା ହଲ୍ର ବ୍ୟବସାୟ ସିନେମା ହଲ୍ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ତ ଆଜି ଆମେ ସ୍ମାଇଲ୍ ପ୍ଲିଜ୍ ତରଫରୁ ଯାଇକି ପହଞ୍ଚିଥିଲୁ କିଛି ସିନେମା ହଲ୍ରେ ଯେହେତୁ ସିନେମା ହଲ୍ ଆମମାନଙ୍କ ଜୀବନର ଗୋଟେ ବହୁତ ବଡ଼ ଅଙ୍ଗ ଆମମାନଙ୍କର ଲାଇଫ୍କୁ ତିଆରି କରୁ ଆମେ ସିନେମା ହଲ୍ରେ ତ ଆଜିର ସ୍ମୃତି ସମ୍ପୂର୍ଣ୍ଣ ଅଲଗା ଥିଲା ବହୁତ ଇମୋସନାଲ୍ ଲାଗିଲା ଯେତେବେଳେ ସିନେମା ହଲ୍ରେ ପହଞ୍ଚିଲୁ ସିନେମା ହଲ୍ ଖାଲି ଅଛି ଫାଙ୍କା ଅଛି ଆମର ଅତି ପ୍ରିୟ କର୍ମଚାରୀମାନେ ଯେଉଁମାନେ ଟର୍ଚ୍ଚ ଦେଖେଇକି ସିନେମା ହଲ୍ରେ ଦର୍ଶକଙ୍କୁ ବସାନ୍ତି ଯେଉଁମାନେ ପ୍ରଥମ ସିନେମାରୁ ମୋ ସାଙ୍ଗେ ଜଡ଼ିତ ବହୁତ ପ୍ରକାର ୱେରେ ସେମାନେ ବିଭିନ୍ନ ପ୍ରକାରରେ ଆମମାନଙ୍କୁ ଏନକରେଜ୍ କରନ୍ତି ଆମମାନଙ୍କ ପାଇଁ ତାଙ୍କ ଜୀବନ ଦେଇଛନ୍ତି ସିନେମା ହଲ୍ ପାଇଁ ତାଙ୍କ ଜୀବନ ଦେଇଛନ୍ତି ସେମାନଙ୍କ ପାଇଁ ଆଜି କିଛି ସମୟ ଆମେ ତାଙ୍କ ସାଙ୍ଗରେ କାଟିପାରିଲୁ ଏମିତି ଗୋଟେ କଷ୍ଟ ସମୟରେ ତ ଏଇଟା ଆମମାନଙ୍କ ପାଇଁ ବହୁତ ଗୋଟେ ଖୁସିର ମୋମେଣ୍ଟ ଥିଲା ଦୁର୍ଦିନରେ ଦିନ କାଟୁଥିବା ସିନେ କର୍ମଚାରୀଙ୍କ ପ୍ରତି ଦେଖିବାକୁ ମିଳିଛି ଉଦାରତା ଉଭୟ ସଭ୍ୟ ଏବଂ ଅର୍ଚ୍ଚିତାଙ୍କ ସମେତ ସ୍ମାଇଲ୍ ପ୍ଲିଜ୍ ସେବାନୁଷ୍ଠାନ ତରଫରୁ 140 ଜଣ ସିନେ କର୍ମଚାରୀଙ୍କ ପରିବାରକୁ ମିଳିଛି ମାସକର ରାସନ ସହାୟତା ରାଜଧାନୀ ଭୁବନେଶ୍ୱର ଏବଂ କଟକର ପ୍ରମୁଖ ସିନେମା ହଲ୍ଗୁଡ଼ିକରେ କାମ କରୁଥିବା ସିନେ କର୍ମଚାରୀମାନେ ସହାୟତା ପାଇବା ପରେ ଉଭୟଙ୍କୁ ଜଣାଇଛନ୍ତି କୃତଜ୍ଞତା ପ୍ରାର୍ଥନା କରୁଛି ଯେ ନେକ୍ସଟ ଟାଇମ୍ ଯେତେବେଳେ ସିନେମା ହଲ୍କୁ ଆମେ ଯିବୁ ଭଗବାନ କରନ୍ତୁ କି ସବୁ ଠିକ୍ ହେଇଯାଇଥାଉ ସିନେମା ହଲ୍ରେ ପୁଣି ଥରେ ସିନେମାର ପ୍ରିମିୟର ସୋ ହଉ ଖଚାଖଚ ଭିଡ଼ ଥାଉ ଦର୍ଶକ ଥାନ୍ତୁ ପୁଣି ଥରେ ଓଡ଼ିଆ ସିନେମା ଯେମିତି ଆଗରୁ ଚାଲୁଥିଲା ସେମିତି ଆଉ ଥରେ ଚାଲୁ କଳାକାର ହିସାବରେ ସିନେମା ହଲ୍ ଆମ ପାଇଁ ଗୋଟେ ପ୍ରିୟ ଜାଗା ଆଉ ସିନେମା ହଲ୍ ସହିତ ଆମର ଅନେକ ଗୁଡ଼ିଏ ସ୍ମୃତି ଯୋଡ଼ି ହେଇ ରହିଛି ଆଉ ଆଜି ସେସବୁ ସିନେମା ହଲ୍ରେ ପହଞ୍ଚି ଯେଉଁ କାମଟି ହେଇପାରିଲା ସେଥିପାଇଁ କି ବହୁତ ଖୁସି ଲାଗୁଛି ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ବହୁତ ଶୀଘ୍ର ସିଚୁଏସନ୍ ନର୍ମାଲ୍ ହେଇଯାଉ ଆଉ ଥରେ ସିନେମା ହଲ୍ ଖୋଲିଯାଉ ଅନ୍ୟପଟେ ଖୁବ୍ ଶୀଘ୍ର ମହାମାରୀ ଦୂରେଇ ଯାଉ ପୁଣି ଥରେ ସିନେମା ହଲ୍ରେ ସିନେମା ରିଲିଜ୍ ହେବା ସହିତ ପୂର୍ବ ପରିସ୍ଥିତି ଫେରିଆସୁ ବୋଲି ଆଶା ରଖିଛନ୍ତି ସବ୍ୟର୍ଚ୍ଚିତା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍